ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଜଗନ୍ନାଥଙ୍କ ନାନୀ ମୁଁ ବାହାରିଲି ଆଜି ମାମୁଁ ଘରକୁ ବୁଲାବୁଲି କରିବା ପାଇଁ। ଭାଉଜଙ୍କୁ ବିଦାୟ ଦେଇ, ଡାଗୁଲକୁ ଗେଲ କରି ତାକୁ ବିଦାୟ ଦେଇ ମୁଁ ବାହାରିଲି ମାମୁଁ ଘରକୁ। ଦୀର୍ଘ 3 ଘଣ୍ଟାର ଯାତ୍ରା ପରେ ସୁଦୀର୍ଘ ପାହାଡ଼ ପର୍ବତକୁ ଅତିକ୍ରମ କରି ମୁଁ ଫାଇନାଲି ପହଞ୍ଚିଗଲି ମୋ ମାମୁଁ ଘରେ। ଆଉ ସାଙ୍ଗମାନେ, ପହଞ୍ଚୁ ପହଞ୍ଚୁ ମୋର ଦୃଷ୍ଟିଗୋଚର ହେଲା ଆଖୁ, ବାଦାମ ଆଉ ବରକୋଳି ଉପରେ। ତ ସାଙ୍ଗମାନେ, ସଙ୍ଗେ ସଙ୍ଗେ ଆଖୁ ଟିକେ ଆଣି ମୁଁ ଖାଇବାକୁ ଆରମ୍ଭ କଲି। ମୋତେ ପଛେ କିଛି କାମ ଜଣା ନଥିବ, କିନ୍ତୁ ଖାଇବା ପିଇବାରେ ମୁଁ ଆଗ। ତ ସେଥିପାଇଁ ସନ୍ଧ୍ୟାବେଳେ ମାଇଁ ଆଣି ବଢ଼େଇ ଦେଲେ ବାଦାମର ଭରା ପ୍ଲେଟ୍। ତ ତାକୁ ସାଙ୍ଗମାନେ, ଆଉ ଆମେ ଛାଡ଼ିଛୁ, ପୁରା ସଫା କରିଦେଇଛୁ। ଦେଖୁନାହାନ୍ତି, ପୁରା ପୋଛି ଦେଇଛୁ ଆମେ। ତାପରେ ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ମାଇଁ ମୋତେ ଏଠି ରୁଟି ଭଜା ଖୁଆଇ ଦେଉଛନ୍ତି। ସାଙ୍ଗମାନେ, କଥାରେ ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ସେଇ କଥାରେ ଟିକେ ମୁଁ ଇନ୍ସପାୟାର ହେଇକି ଚାଲିଗଲି ପ୍ରକୃତିକୁ ଉପଭୋଗ କରିବା ପାଇଁ। ତ ସାଙ୍ଗମାନେ, ସନ୍ଧ୍ୟାବେଳେ ମୁଁ ଆସି ଫେରିକି ଦେଖିଲା ବେଳକୁ ଘରେ ଆମର ଚାଲିଛି ଗୁଳୁଗୁଳିଆ ମିଟିଂ। ତ ସାଙ୍ଗମାନେ, ମିଟିଂରେ ଅଂଶଗ୍ରହଣ କରିସାରିଲା ପରେ ମାଇଁ ସେପଟେ ବନେଇଥିଲେ ଗୋଟେ ସୁନ୍ଦର ନୂଆ ରେସିପି ଆଉ ସେଇଟା ଥିଲା ନୂଆ ପ୍ରକାର ପିଠା। ସାଙ୍ଗେ ସାଙ୍ଗେ ଶ୍ରାବଣୀ ମୋ ହାତରେ ବଢ଼େଇ ଦେଲା ସୁନ୍ଦର ଚା କପ୍ଟିଏ। ତ ତାପରେ ସାଙ୍ଗମାନେ ଦେଖନ୍ତୁ, ଏଠି ବାବା ଆଉ ମାମୁଁ ମିଶିକି କରୁଥିଲେ ପିଠାର ଟେଷ୍ଟ। ମୁଁ ତାର ଗୋଟେ କ୍ଲିପ୍ ନେଲି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ।